ଭଗବାନଙ୍କୁ ଭୁଲ ଭାବୁଥିବା ଆଉ ଭଗବାନଙ୍କୁ ଦୋଷ ଦେଉଥିବା ମଣିଷମାନଙ୍କ ପାଇଁ ଛୋଟ ଉପଦେଶଟେ। ନିଜ ଉପରେ ଏଠି ବିପଦ ପଡ଼ିଲେ ଲୋକେ କୁହନ୍ତି, ହେ ପ୍ରଭୁ, ମୁଁ କିଛି କରିନି, ମୋତେ କାହିଁକି ଏତେ ବିପଦ ଦେଲୁ? ଏସବୁ ମୋର ବିପଦ ପାର କରିଦେ, ମୁଁ ସୁନା କଳସ ଦେବି, ସୁନା ଖଡ଼ୁ ଦେବି, ସୁନା ଆଖି ଦେବି। ଏମିତି ଅନେକ କିଛି ମାନସିକ କରନ୍ତି ବାସ୍। କିନ୍ତୁ ଯେତେବେଳେ ଅନ୍ୟ ଉପରେ ବିପଦ ପଡ଼େ ନା, ସେହି ମଣିଷମାନେ କୁହନ୍ତି ସେ ସବୁ ତା କର୍ମର ଫଳ। ଏ ସ୍ୱାର୍ଥପର ଦୁନିଆରେ ନିଜର ଦୁଃଖ ଯେତେବେଳେ ପଡ଼ିବ, ସେ ଚୁପ୍ ରହିବେ। ଯେତେବେଳେ ସେହି ଦୁଃଖ ଅନ୍ୟକୁ ପଡ଼ିବ ନା, ତାକୁ ଟାହିଟାପରା କରିବେ। ସେମିତିଆ ମଣିଷମାନେ ସବୁବେଳେ ସେହି ବିପଦରେ ହିଁ ପଡ଼ିଥିବେ। ଭଗବାନ ଗୀତାରେ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରୁନାହିଁ, ମଣିଷ ନିଜର ଭାଗ୍ୟ ନିଜେ ତିଆରି କରୁଛି। ତ ଆପଣମାନେ ବୁଝି ରଖନ୍ତୁ, ଅନ୍ୟକୁ ଟାହିଟାପରା, ଅନ୍ୟକୁ କଟାକ୍ଷ ଭାଷା କହିବା ପୂର୍ବରୁ ଥରେ ନିଜ କଥା ଭାବନ୍ତୁ। ଯଦି ଆପଣ ଅନ୍ୟକୁ ସବୁବେଳେ ଗାଳି କରୁଛନ୍ତି ନା, ସେହି ଗାଳି ଆପଣଙ୍କ ଉପରକୁ ଆସୁଛି। ଯଦି ଅନ୍ୟର ସବୁବେଳେ ଅମଙ୍ଗଳ ଚିନ୍ତା କରୁଛନ୍ତି ନା, ସବୁବେଳେ ଆପଣଙ୍କର ଅମଙ୍ଗଳ ହେଉଛି। ବନ୍ଧୁ, କେବେ କାହାର ଅମଙ୍ଗଳ ଚିନ୍ତା କର ନାହିଁ। ସବୁବେଳେ ସଠିକ୍ କାମ କରିବାକୁ ଚେଷ୍ଟା କର ଆଉ ନିଜେ ଭଗବାନଙ୍କୁ ଡାକିବାକୁ ଚେଷ୍ଟା କର। ଦେଖିବେ, ଜୀବନରେ ନିଶ୍ଚିନ୍ତ ଖୁସିରେ ରହିବେ। ଜୟ ଜଗନ୍ନାଥ।